ସରକାରଙ୍କୁ ଜଳସେଚନ ଅଡ଼ୁଆ। 2014 ଇସ୍ତାହାରରେ ବିଜେଡି କହିଥିଲା ପ୍ରତି ବ୍ଲକକୁ 35% ଜଳସେଚନ ବ୍ୟବସ୍ଥା କରାଯିବ। ହେଲେ ଆଉ ଗୋଟିଏ ନିର୍ବାଚନ ସରି ବର୍ଷେ ହେବାକୁ ବସିଲାଣି, କେତେ ପ୍ରତିଶତ ଜଳସେଚନ ବ୍ୟବସ୍ଥା ହୋଇଛି ସେ ତଥ୍ୟ ନାହିଁ। ତେଣୁ ବିରୋଧୀଙ୍କ ଅଭିଯୋଗ, ଯୋଜନା କେବଳ ଭୋଟ ପାଇଁ। ଏପଟେ ବିଜେଡି କହିଛି ଜଳସେଚନ କାମ ଜାରି ରହିଛି। ২০১৪ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଲେ, ନିର୍ବାଚନ ଜିତିଲେ, ସରକାର ବି କଲେ, ହେଲେ ପ୍ରତିଶ୍ରୁତି ରକ୍ଷା କଲେନି ସରକାର। ଜମିକୁ ଜଳସେଚନ ନେଇ ବିଧାନସଭାରେ ତଥ୍ୟ ଦେଇ ନିଜେ ପଦାରେ ପଡ଼ିଛନ୍ତି ସରକାର। ରାଜ୍ୟରେ ସବୁ ବ୍ଲକରେ ଥିବା ଚାଷ ଜମିକୁ କମ୍ସେ କମ୍ 35% ଜଳସେଚନ ପାଇଁ 2014 ଘୋଷଣା କରିଥିଲେ ସରକାର। ହେଲେ ଗୃହରେ ବିଜେପି ବିଧାୟକ ମୋହନ ମାଝି 35% ଚାଷ ଜମିକୁ ଜଳସେଚନ ନେଇ ବାସ୍ତବିକ ସ୍ଥିତି କ'ଣ ରହିଛି ଜଳସମ୍ପଦ ବିଭାଗ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁଥିଲେ। ତେବେ ମନ୍ତ୍ରୀ ସିଧାସଳଖ ଜଳସେଚନ କଥା ନ କହି 2019 ଡିସେମ୍ବର ଶେଷ ସୁଦ୍ଧା 246 ବ୍ଲକରେ ସେଚ ସାମର୍ଥ୍ୟ ସୃଷ୍ଟି କରାଯାଇଥିବା କହିଥିଲେ। ଓଡ଼ିଶା କୃଷି ପରିସଂଖ୍ୟାନ ତଥ୍ୟ ଅନୁସାରେ ରାଜ୍ୟରେ 61,80,000 ହେକ୍ଟର ଚାଷ ଜମି ରହିଛି ଏବଂ 2019 ଡିସେମ୍ବର ଶେଷ ସୁଦ୍ଧା 42,45,000 ହେକ୍ଟର ଚାଷ ଜମିକୁ ଜଳସେଚନ ହୋଇପାରିଛି। ହେଲେ ସବୁ ବ୍ଲକରେ ସର୍ବନିମ୍ନ 35% ଜଳସେଚନ ନେଇ ସରକାରଙ୍କ ପାଖରେ ଉତ୍ତର ନାହିଁ। ତେଣୁ ବିରୋଧୀ ବିଜେପି ଓ କଂଗ୍ରେସ କହିଛନ୍ତି ସରକାର ଭୋଟ ଜିତିବା ପାଇଁ ଯୋଜନା କରନ୍ତି, କିନ୍ତୁ ଜନମଙ୍ଗଳ ପାଇଁ ନୁହେଁ। 18,000 ଲିଟର ପଏଣ୍ଟ ଜାଣିକି ବଟନା ଆରମ୍ଭ କରିଥିଲେ, ମହାବାତ୍ୟା 1999 14,000 ଭାଙ୍ଗିଗଲା ଏବଂ ତାକୁ ସଜାଡ଼ି ପାରୁନି, ଏମ୍ଆଇ ବି ହେଇପାରୁନି, ଡ୍ୟାମ୍ ହେଇପାରୁନି, କେନାଲ ହେଇପାରୁନି, ନଦୀବନ୍ଧ ହେଇପାରୁନି। ଆଉ ଇଏ ଅବାରକ ସରକାର କେଉଁଠି କେଉଁ କେତେଟା ବ୍ଲକକୁ ଦେଇଛନ୍ତି? ନବୀନ ବାବୁ ଆରମ୍ଭ କଲାବେଳେ ସେୟା କହିଥିଲେ, ଗଲାବେଳ ଯାଏ ଯଦି ତାଠୁ 1% ଅଧିକ କରିଥିବେ ଆମେ ଖୁସି ହେବୁ। କରିପାରିବେନି, ବିକଜ ଯିଏ କେବଳ ନିର୍ବାଚନ ଜିତିବା ଯାହା ଶାସନର ଲକ୍ଷ୍ୟ, ସିଏ କେବେ ଜନମଙ୍ଗଳ କାମ କରିପାରିବନି। କିଛି କୌଣସି କାମରେ ଜନତାର ମଙ୍ଗଳ ନାହିଁ। ବିରୋଧୀଙ୍କ ଅଭିଯୋଗର ଜବାବରେ ବିଜେଡି କହିଛି ରାଜ୍ୟର ପ୍ରତ୍ୟେକ ବ୍ଲକରେ 35% ଜଳସେଚନ ବ୍ୟବସ୍ଥା ପାଇଁ ଚେଷ୍ଟା ଜାରି ରହିଛି। ବ୍ଲକରେ ଜଳସେଚନ ପାଇଁ ଜମି ଅଧିଗ୍ରହଣ, ପୁନର୍ବସତି ଓ ଥଇଥାନ, ଜଙ୍ଗଲ ପରିବେଶ ମଞ୍ଜୁରୀ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ଦିଗରେ ବାଧା ସୃଷ୍ଟି କରୁଛି। 19 ବ୍ଲକ ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ ଥିବାରୁ ସେଥିପାଇଁ ସୋଲାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଶାସକ ଦଳ ମୁଖପାତ୍ର ପ୍ରତାପ ଦେବ। କାର୍ଯ୍ୟରତ ଅଛୁ, 35% ଜଳସେଚନ କିଭଳି ଭାବରେ ହେଇପାରିବ, କେତେଟା ବ୍ଲକରେ, 19 ବ୍ଲକରେ ହେଇପାରିବ ନାହିଁ, କାରଣ ସମ୍ପୂର୍ଣ୍ଣ ଭାବରେ ପାହାଡ଼ ଅଞ୍ଚଳ ଅଟେ। ସେଠୁ କେମିତି ମାନେ ସୌରଶକ୍ତି ଯେଉଁଟା ସୋଲାରରେ କେମିତି ଇରିଗେସନ୍ କରାଯାଇପାରିବ, ଆମେ ସେ ବିଷୟରେ ଖସଡ଼ା ପ୍ରସ୍ତୁତ କରୁଛୁ, କାର୍ଯ୍ୟକାରିତା ଭିତରେ ଆମେ ଅଛୁ। କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ କୃଷି ଓ କୃଷକଙ୍କ ପାଇଁ ଅନେକ ଯୋଜନା ହୋଇଛି, ହେଲେ ଅନେକ ବ୍ଲକ ଏବେ ଜଳସେଚନ ସୁବିଧାରୁ ବଞ୍ଚିତ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।